शीतुआ सन्धे उष्मता भरला डॉट फेस्ट झुमिला भुवनेश्वर कंपिला प्रदर्शनी पड़िया एमती अवकाश जुटाई भुवनेश्वर लाइव प्रदर्शन पड़िया बीएमसी और बीडीए मिलित सहयोग में डॉट फेस्ट को उद्घाटन करते मुख्यमंत्री नवीन पटनायक अवसर में मुख्यमंत्री कही हॉकी विश्वकप भुवनेश्वर आज सारा विश्व चर्चार परिसर पलटि ओडिशार संस्कृति भारत में सर्वाग्रे रहिबो डॉट फेस्ट रो उद्घाटन परे आहुरी उत्सव मुखर होईची राजधानी आपन मानन को मोर नुआ वर्षर अभिनंदन जनाउची आई एम श्योर ऑल ऑफ यू विल हैव अ ग्रेट टाइम एट दिस फेस्टिवल धन्यवाद नमस्कार अन्य अतिथिंक मध्यरे 5T सचिव बीके पांडियान मंत्री उषा देवी तुषारकांति बेहरा अशोक चंद्र पंडा विधायक अनंत नारायण जेना सुशांत कुमार राउत उन्नयन आयुक्त प्रदीप कुमार जेना बीएमसी मेयर सुलोचना दास बीडीए उपाध्यक्ष बलवंत सिंह एवं बीएमसी आयुक्त विजय अमृत कुलांगे जोग देथिले सभाकार्य संयोजना करथिले कुना त्रिपाठी और दीक्षा तिवारी परे परे आरंभ होता सांस्कृतिक कार्यक्रम बॉलीवुड कलाकार नृत्य संगीतर मजा नहीं दर्शक डॉट फेस्ट रे बॉलीवुड कलाकार गुरु रांधवा दिशा पटानी एवं ब्लैक स्वान दल दर्शकों बतुआला करते प्रारंभ में मंच को आसी कंठशिल्पी गुरु रांधवा तांकर नाच नाच संगीत नाचि दर्शक मोबाइल आलोक पूर्ण समर्थन देते प्रथम हाइनी तेरा नखरा संगीत को नहीं मंच प्रवेश करते जेउतिरे से भुवनेश्वर और ओडिशा नाम संगीत नहीं सुन मेरा रानी रानी काला चश्मा गोलापी आंखी जिने मेरा दिल टुटेया आदि हिंदी और पंजाबी भांगड़ा संगीत परेषण करते मंच में दर्शकों मतुआला करने दर्शकों मेल को आसी संगीत परेषण करते ब्लैक स्वान ग्रुप नृत्य चमत्कारिता देखते जो राउरकेलार श्रिया समेत सब शिल्पी कार्यक्रम को प्रशंसा करते एथिरे से रंगमंची संगीत मध्य परिवेशन करथिले वर्ल्ड कप दिखा दूंगा और बन जा तू मेरी रानी मैं तेनू उड़ीसा कमा दूंगा डॉट फेस्ट अवसर में भुवनेश्वर लाइव रे नॉनस्टॉप मनोरंजन रो खोराक जोगैथिले उभय बॉलीवुड बॉलीवुड शिल्पी ऐसे बोलो के दिल का
अफसाना दिल सुने और निगाह दोहराए ऐसे बोलो के दिल का अफसाना दिल सुने और निगाह दोहराए अपने चारों तरफ की दुनिया सांस का शोर भी ना सुन पाए ना सुन पाए और आहिस्ता कीजिए बातें धड़कने कोई सुन रहा होगा। परे मंचर शोभा बढ़ाई शिल्पी नीति मोहन तांकर रंगवती संगीत समस्त को आकर्षित करथिला। दर्शक नाची नाची एक गीतर मजा नहीं से मध्य वंदे उत्कल जननी परिवेषण करथिले। एहा सहित अजब हो रहा है दिल से दिल जब से मिला होता है तेरी मेरी जिया जिया मेरी जान दमारे दम खींच मेरी फोटो लैला ओ लैला आदि संगीत से परिवेषण करथिले। से ओडिशार कला संस्कृति को प्रशंसा करथिले। प्लांट लवर्स एसोसिएशन एवं आंचलिक उद्भिद संपद केन्द्र पक्षरु एकाम्र कानन पार्क रे अनुष्ठित दुई दिनिया 34वां वार्षिक पुष्प प्रदर्शनी शेष होईछि। प्राय 10,000 रु अधिक पुष्प प्रेमी परिदर्शन करथिले। एई अवसर रे विभिन्न वर्ग रे प्रतियोगी को पुरस्कृत करा जायथिला। कार्यक्रमरे मुख्य वन संरक्षक देवीदत्त विश्वाल जंगल और उन्नयन निगम निर्देशक अरुण कुमार स्वाई आरपीआरसी मुख्य कार्यनिर्वाही अधिकारी पुषा झुले मैक्रो प्लांट लवर्स एसोसिएशन सभापति क्षीरोद पटनायक प्रमुख जोग दे बगीचा प्रतियोगिता रे 69 ओ पुष्प प्रदर्शनी रे 180 प्रतियोगी को पुरस्कृत करा जायतिला।
ଏହା ସହିତ ଘରୋଇ ପୁଷ୍ପ ପ୍ରଦର୍ଶନୀରେ ଅମୀ ପ୍ରସାଦ ସାହୁ ଏବଂ ଶିକ୍ଷାନୁଷ୍ଠାନରେ ସିଭି ରମନ ବିଶ୍ୱବିଦ୍ୟାଳୟକୁ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ 17 ଅନୁଷ୍ଠାନକୁ ରନର୍ସ ଅପ୍ ଭାବରେ ବିବେଚନା କରାଯାଇଥିଲା। ପ୍ରଦର୍ଶନୀରେ ପ୍ରାୟ 59 ବର୍ଗର 70ରୁ ଅଧିକ ପ୍ରଜାତି ପୁଷ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ନାଲକୋ, ହର୍ଟିକଲଚର, ନାୱାଲ, ରାଜଭବନ, ଜିଏ ବିଭାଗ, ଏକାମ୍ର ବନ ସହିତ ଘରୋଇ ଶିକ୍ଷାନୁଷ୍ଠାନ, ବ୍ୟବସାୟୀ ଏବଂ ବ୍ୟକ୍ତିଗତ ଫୁଲଚାଷୀ ସେମାନଙ୍କର ପୁଷ୍ପ ପ୍ରଦର୍ଶନ କରିଥିଲେ। ବିଭିନ୍ନ ନର୍ସରୀ ପକ୍ଷରୁ ମଞ୍ଜି, ଚାରା, ସାର, କୀଟନାଶକ ଉପଲବ୍ଧ ଥିଲା। ମୋଟ 30 ଷ୍ଟଲ କରାଯାଇଥିଲା। ଫୁଲ ପ୍ରଦର୍ଶନୀରେ ଅର୍କିଡ୍, ବୋନସାଇ, ସ୍ୟାକୁଲେଣ୍ଟ ସାଙ୍ଗକୁ ଗୋଲାପ, ଡାହାଲିଆ, ସେବତୀ, ଗେଣ୍ଡୁ, ଜର୍ବେରା, ଜିନିଆ, ଆଷ୍ଟର, ଲିଲିୟମ, ଗ୍ଲାଡିଓଲି ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଭୁବନେଶ୍ୱର ଦୂରଦର୍ଶନ ଷ୍ଟାଫ୍ କଲୋନୀ ପରିସରରେ ମା ଗାୟତ୍ରୀ ଦେବୀଙ୍କର ପଞ୍ଚକୁଣ୍ଡୀୟ ମହାଯଜ୍ଞ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ଯାତ୍ରା, ପରେ ଭୂମିପୂଜନ ଏବଂ ପରେ ପରେ ପୂଜା ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଶହୀଦ ଭବନଠାରେ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମେୟର ସୁବାସ ସିଂ ଯୋଗଦେଇ କହିଥିଲେ, ସଡ଼କ ଦୁର୍ଘଟଣା ପ୍ରମୁଖ ଦୁର୍ଦ୍ଦଶା ଭାବରେ ଉଭା ହୋଇଛି। ଏଭଳି ସ୍ପର୍ଶକାତର ପ୍ରସଙ୍ଗକୁ କେହି ବି ହାଲୁକା ଭାବରେ ଗ୍ରହଣ କରିବା ଅନୁଚିତ। ରାସ୍ତାଘାଟରେ ଏଣେତେଣେ ଗାଡ଼ି ନ ରଖିବା ଓ ପରିବହନ ନିୟମକୁ କଡ଼ାକଡ଼ି ପାଳନ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପରିବହନ କମିଶନର ତଥା କ୍ରାଇମବ୍ରାଞ୍ଚ ADG ଅରୁଣ ବୋଥ୍ରା ଯୋଗଦେଇ କହିଥିଲେ, ସଡ଼କ ସୁରକ୍ଷା କ୍ଷେତ୍ରରେ ନିଜସ୍ୱ ମାନସିକତା ଅଧିକାଂଶରେ ପ୍ରଭାବ ପକାଇଥାଏ। ଅନ୍ୟ କେହି ହେଲମେଟ୍ ବ୍ୟବହାର କରୁନଥିବା ଦେଖି ନିଜେ ହେଲମେଟ୍ ବ୍ୟବହାର ନ କରିବା ଅଦୂରଦର୍ଶୀ ନିର୍ଣ୍ଣୟ। ଦ୍ରୁତ ଗାଡ଼ିଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇବା, ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର, ହେଲମେଟ୍ ବ୍ୟବହାର ନ କରିବା, ଶୃଙ୍ଖଳାର ଅଭାବ ଅନୁଧ୍ୟାନ କରି ସମସ୍ୟାର ନିରାକରଣ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଡକ୍ଟର ଚୟନୀ କହିଲେ,
ଜୀବନରେ ଖରାପ ସମୟ ଖୁବ୍ କମ୍ ସମୟ ଆସେ। ଏହି ସମୟର ମୁକାବିଲା ନିମନ୍ତେ ମାନସିକ ସ୍ତରରେ ପ୍ରସ୍ତୁତି ରହିବା ଆବଶ୍ୟକ। ସଡ଼କ ସୁରକ୍ଷା ଭଳି ଗୁରୁତ୍ୱ ବହନ କରୁଥିବା ବିଷୟକୁ ଗମ୍ଭୀରତାର ସହିତ ଗ୍ରହଣ କରି ଜନସାଧାରଣ ଏହାର ନିରାକରଣ ଦିଗରେ ପ୍ରୟାସ କରିବା ଆବଶ୍ୟକ ବୋଲି କହିଥିଲେ। କଟକ ଡିସିପି ପିନାକ ମିଶ୍ର କହିଲେ, ସଡ଼କ ଦୁର୍ଘଟଣାରେ 18-45 ବର୍ଷର ଯୁବକ ସମୁଦାୟ ରାଜ୍ୟର ସଂଗଠିତ ଦୁର୍ଘଟଣାର ପ୍ରାୟ 67%, ଯାହାଫଳରେ ସାମାଜିକ ଓ ଅର୍ଥନୈତିକ କ୍ଷତି ରାଜ୍ୟକୁ ପ୍ରଭାବିତ କରୁଛି। ଏଥିନିମନ୍ତେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି। ଏହି ଅବସରରେ ବିଭିନ୍ନ ଦୁର୍ଘଟଣାରେ ତୁରନ୍ତ ସହାୟତା ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଡ଼କ ସୁରକ୍ଷା ସଂକ୍ରାନ୍ତ 7 କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଅତିରିକ୍ତ ପରିବହନ ଆୟୁକ୍ତ ଏଲ୍ଏମ୍ ସେଠି ଦୁର୍ଘଟଣା ନିରାକରଣ ଦିଗରେ ଗ୍ରହଣ କରାଯାଉଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରକ୍, ବସ୍ ମାଲିକ ସଂଘ, ସ୍କୁଲର ଅଧ୍ୟକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ, ପୋଲିସ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ମୋଟର ଯାନ ନିରୀକ୍ଷକ ବିଶ୍ୱଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମନନ ନାଟ୍ୟ ସଂସ୍ଥାର 44ତମ ପ୍ରତିଷ୍ଠା ଦିବସ ଅବସରରେ ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ନାଟକ ମହୋତ୍ସବ। ସନ୍ଧ୍ୟାର ଅତିଥି ଭାବରେ ମୁମ୍ବାଇ ଅଞ୍ଚଳର ପଦ୍ମଶ୍ରୀ ପ୍ରଫେସର ୱାମାନା କେନ୍ଦ୍ରେ, ବିଧାୟକ ପ୍ରଫୁଲ୍ଲ କୁମାର ସାମଲ, ପ୍ରଫେସର ନାରାୟଣ ସାହୁ, ସାମ୍ବାଦିକ ଅଶୋକ ପାଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ମନନ ନାଟ୍ୟ ସଂସ୍ଥାର ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଅଧ୍ୟକ୍ଷତା ସହିତ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଡକ୍ଟର ଜ୍ୟୋତ୍ସ୍ନାରାଣୀ କରଙ୍କୁ ଚନ୍ଦ୍ରଶେଖର ନନ୍ଦ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ମନନ ସମ୍ମାନରେ ଦତ୍ତା ପାଢ଼ୀ ଏବଂ ଡକ୍ଟର ରଜନୀ ରଞ୍ଜନ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନୟାଗଡ଼ ସିରିୟସ୍ ଜୋନ୍ ପକ୍ଷରୁ ନାଟକ ବାଞ୍ଝ ପରିବେଷଣ କରାଯାଇଥିଲା। ଏଥିରେ ସାମାଜିକ, ରାଜନୈତିକ, ବ୍ୟବସ୍ଥା ଓ ବିଚାରବୋଧର ଚିତ୍ର ପ୍ରତିଫଳିତ ହୋଇଥିଲା। ସିରିୟସ୍ ଜୋନ୍ର କଳାକାର ଜାମିନୀ, ପବିତ୍ର, ରାମ, କମଳ, ଗତିକୃଷ୍ଣ, ଅମ୍ଳାନ, ଶିବାନୀ, ସୋନାଲି ଏବଂ ଧରିତ୍ରୀ ଅଭିନୟ କରିଥିଲେ। ଅଜୟ ମହାପାତ୍ର ରଚନା କରିଥିବା ବେଳେ କୈଳାଶ ଚନ୍ଦ୍ର ଓଝା ନାଟ୍ୟ ରୂପ ଦେଇଥିଲେ। ଜାମିନୀକାନ୍ତ ମିଶ୍ର ଏଥିରେ ନିର୍ଦ୍ଦେଶନା ଦେଇଥିଲେ। ମତେ ଲାଗୁଛି କବିତାଟା ଜଣଙ୍କ ପାଇଁ ଲେଖା ହେଇଛି ବୋଧେ। ନାଇଁ ମାନେ
ठीक सेम दिगारी तो ले जाओ। अब तुम्हें वो तो जो फाँकता है दे जाओ। तो जीवन हमारा फाँकता है करें।